ହଁ ସାବିତ୍ରୀ ବତଜ ବି ପଲେଇ ଆସନ ପଡ଼େ ପୂର୍ବେ ନେଇ ଯେ ପଲେ ଆସୁଥିଲେ ସକାଳେ ଫୋନ କରିଥିଲି 10 ବଜେ ବାହାରୁଛୁ ଆଜି ନି କରୁଛୁ ଶୁଣ ବୋଇଲେ ଆର୍ କିଛି ନି କହି ଶୁଣିଲେ ତ ସାବିତ୍ରୀ ଓଷା ପାଇଁ କେମିତି ସ୍ୱାମୀଙ୍କୁ ଡାକିଥିଲେ ସ୍ତ୍ରୀ ଆଉ ସ୍ୱାମୀ ବି କହିଥିଲେ ହଁ ମୁଁ ଆସୁଛି କିନ୍ତୁ ଆଉ ଆସିଲେନି ସାବିତ୍ରୀ ଦିନ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ କାଷ୍ଠା ଉପବାସରେ ଥିବା ସ୍ତ୍ରୀ ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ ଘଟଣା ଗତକାଲିର କାଲି ଥିଲା ସାବିତ୍ରୀ ଅମାବାସ୍ୟା ସବୁଠି ସଧବା ସ୍ତ୍ରୀଙ୍କର ଚାଲିଥିଲା ସାବିତ୍ରୀ ଓଷା ସ୍ୱାମୀଙ୍କ ଶୁଭ ମନାସି କାଷ୍ଠା ଉପବାସ କରି ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରୁଥିଲେ ସଧବା ସ୍ତ୍ରୀ ରାଜେଶ୍ୱରୀ ପଟେଲ ବି ସ୍ୱାମୀ ତୁଳସୀରାମଙ୍କ ପାଇଁ ସାବିତ୍ରୀ ଓଷା ରଖିଥିଲେ ଅନ୍ୟ ସ୍ତ୍ରୀମାନଙ୍କ ଭଳି ଗୋଡ଼ରେ ଅଳତା ନେଇଥିଲେ ନୂଆ ବୋହୂ ଭଳି ସଜେଇ ହୋଇଥିଲେ ଅପେକ୍ଷା କରିଥିଲେ କେତେବେଳେ ସ୍ୱାମୀ ସତ୍ୟବାନ ହୋଇ ଆସିବେ ମୁହଁକୁ ଚାହିଁ ଗୋଡ଼ ଧୋଇ ବ୍ରତ ଭାଙ୍ଗିବେ ଭଲକରି ଦେଖନ୍ତୁ ରାଜେଶ୍ୱରୀଙ୍କ ଏହି ପୂଜାଥାଳିକୁ ଅପେକ୍ଷା କରିଥିଲା ସ୍ୱାମୀଙ୍କ ଆସିବା ବାଟକୁ ହେଲେ ସକାଳୁ ଆସିବା ପାଇଁ କଥା ଦେଇଥିବା ସ୍ୱାମୀ ସତ୍ୟବାନ ହୋଇ ଫେରିନଥିଲେ ଫେରିଥିଲେ ଶବ ହୋଇ ଗତକାଲି ଏଭଳି ଘଟଣା ଘଟିଥିଲା ବଲାଙ୍ଗୀର ଉପକଣ୍ଠ ସଦୀପାଲି ଗାଁରେ ଘରେ ଥିଲେ ମୁଇଁ ପୂଜା ଠାନ୍କେ ଯାଇଥିଲି ମୁଇଁ ପୂଜା ଠାନ୍କେ ସେ ମୋର ପୁଅଟା କି ଗଲା ଯେ ପଲେଇ ଆଇଲି ପୂଜା ନି ସରି ଯାଇଥିଲା ମୁଇଁ ପଲେଇ ଆଇଲି ମୋର ଭାଇ ବି ଆଣି ହେଇ ସେ କାମ ସାହସା ମା ଖୁସି ସାଙ୍ଗେ ଯାଇଥିଲ ବାବୁ ଡାକି ଗଲା ଆକ୍ସିଡେଣ୍ଟ ହେଲେ ବୋଲେ ପଳେଇ ଆସିଲୁ ଆସିଲା ବେଲେ ସବୁ ଯାଇଥିଲେ ନ ହଁ ଗାଁ ଯାଇଛନ୍ ବୋଲି ତୁ ଖାଲି ସଦରେ ଏଟା ଯାଇଥିଲ ସେନୁ ଆସିଲୁ ଆକ୍ସିଡେଣ୍ଟ ହେଇଛନ୍ ଖାଲି ବୋଇଲେ ଏନ୍ତା ହେଇଛନ୍ ବୋଲି କିଛି ନି କହି ଖାଲି ଆକ୍ସିଡେଣ୍ଟ ହେଇଛନ୍ ଆଉ ହେନ ଲୁଇସିଙ୍ଗାର ହସ୍ପିଟାଲରେ ରଖିଛନ୍ ବୋଲି ପଲେ ଆସିଲୁ ହେନ ହଁ ଖୁସି ଦିନ ଦୁଃଖ ହେଇଗଲା ଘର ଆମର ବାସିଗଲା ଏବେ ଦେଖନ୍ତୁ ଗତକାଲି ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ଲୋଇସିଂହା ଭରସୁଜା ରାସ୍ତା କରକଚିଆ ଛକ ନିକଟରେ ଘଟିଥିଲା ଦୁର୍ଘଟଣା ବାଇକ୍ରେ ଆସୁଥିବା 3 ଜଣଙ୍କୁ ଧକ୍କା ଦେଇ ଫେରାର ମାରିଥିଲା ବୋଲେରୋ ଘଟଣାସ୍ଥଳରେ ହିଁ 3 ଜଣଙ୍କ ଜୀବନ ଚାଲିଯାଇଥିଲା 3 ମୃତକଙ୍କ ଭିତରୁ ଜଣେ ଥିଲେ ସଦୀପାଲିର ତୁଳସୀରାମ ପଟେଲ ସ୍ତ୍ରୀର ଫୋନ୍ ପାଇ ସାବିତ୍ରୀ ବ୍ରତ ପାଇଁ ନିଜ ଶଳା ଓ ଆଉ ଜଣଙ୍କ ସହିତ ଘରକୁ ଆସୁଥିଲେ ହେଲେ ଅଧା ବାଟରୁ ଡାକି ନେଲା ଯମ ଅପେକ୍ଷା କରିଥିବା ସାବିତ୍ରୀ ପାଇଁ ସତ୍ୟବାନ ହୋଇ ଫେରିନଥିଲେ ସ୍ୱାମୀ ଫେରିଥିଲା ଶବ ତେଣୁ ସାବିତ୍ରୀ ଦିନ ଏଭଳି ଅଘଟଣକୁ ନେଇ ପାଖ ପଡ଼ିଶାରେ ଚର୍ଚ୍ଚା ଯୁଗ ଯୁଗର ବିଶ୍ୱାସ ସତ୍ତ୍ୱେ ଆଜି ହାରିଗଲା ସାବିତ୍ରୀ ଜିତିଗଲା ଯମ ହଁ ସେ ବହୁତ ମୋର ଆଜ୍ଞା ସମସ୍ତଙ୍କୁ ଏନ୍ତା ହିସାବରେ ରଖିଥାଏ ପ୍ରଣାଳୀ କରି ମୋର ପେନ୍ସନ୍ ଟିକା ଇଏ କରିକିରି ବି ସାବିତ୍ରୀ ବ୍ରତ କରୁଥିଲେ କାହା ଲାଇନ୍ ଆସିଲା ତାର ପାଦ ଧୋଇଲେ ଯାକର ବହମାନେ ଖାଇବେ ପିଇବେ ବୋଲିକିରି ଇଏ କଲୁ ନେଇ ଆସିଲା ତାପରେ ଏତିକି ପଛେ ମୁଇଁ ଗାଧି ଯାଏସି ବୋଇଲି ବହମାନେ ପୂଜା କରିଗଲେ ଗାଧୁଥିଲି ବେଲ୍କେ ନିଏ ଫୋନ୍ ଫାନ୍ ହେଇକିରି ଆସିଲା ବେଲ୍କେ ମଝିଆ ପୁଅ ମୋତେ ନିଏ ଦୌଡ଼ି ଦୌଡ଼ି ଗଲା ଆର୍ ନିଏ ବାପା ସ୍କୁଟି ଚାବି ଦିଅ ହେନ ଅଛେ ବୁଆ ବୁଲା ହେଇଛେ ସ୍କୁଟି ନିଏ କାଁ ହେଲା ଆକ୍ସିଡେଣ୍ଟ ହେଇଯାଇଛେ ସେ କରକଚିଆ ଛକଠାନେ ବୋଇଲା ଯେ ଅନ୍ୟ ପାନିରେ ମୋର ମୋବାଇଲ ବି ନେଇଥା ଆର୍ ସେନ କାଣା ହେଲା କେନ୍ତା କଣ୍ଡିସନ୍ ଅଛନ୍ କାଣା ସବୁ ଜାଣିବୁନି ସେନୁ ଏତେ ପରେ ଲୁଇସିଙ୍ଗା ନିଏ ଏଟା ଗଲା ଲୁଇସିଙ୍ଗାରେ ଦେଖିଲା ଯେ ବହୁତ ସାଂଘାତିକ ନିଏ ସିରିୟସ୍ ଅନାଥ ହେଇଗଲେ ଆଜ୍ଞା ମୋର ନାତିମାନେ ଅନାଥ ହେଇଗଲେ ବୋଲେ ଇଟା ହଉଛି ତାମାନେ ଆମର ଅତି ଦୁଃଖର ବିଷୟ ଯେନ୍ଟାକି ତାର ମାନେ ଆମେ ସାରା ବଲାଙ୍ଗୀର ଜିଲ୍ଲାର ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାରେ ଯାହା କରୁଛୁଁ ଯେ ଆମର ସ୍ୱାମୀର ତାମାନେ ସବୁବେଳେ ଆୟୁଷ ପରମାୟୁ ବଢ଼ିଥାଉ ଆର୍ ଆମ ଲାଖ କାଚ ସବୁବେଳେ ଝଳକୁଥାଉ ବୋଲିକିରି ଯେ କହେସନ୍ ଏଇଟା ଆଜି ସବୁ ଅନ୍ଧରେ ବିଶ୍ୱାସ ଥି ସବୁ ପଳେଇଗଲା ଆଜ୍ଞା ଏ ପ୍ରକାର ତାମାନେ ଦୁର୍ଘଟଣାଟା ଆଜି ଦିନଟା ତାର ମାନେ ତା ଲାଗି ଅତି ତାମାନେ ସ୍ମରଣୀୟ ହିସାବରେ ରହିଗଲା କ୍ଷତିପୂରଣ ନିହାତି ଦାବି କରବାର ଅଛି ଆଜ୍ଞା ଆର୍ ଆପଣମାନେ ସହଯୋଗରେ ହିଁ ସେଇ ଛୁଆର ଭବିଷ୍ୟତ ଆଉ ମାଆର ତାଙ୍କର ପରିବାର ଯେନ୍ ଚଳବାର୍ ଲାଗି କିଛି ସରକାରୀ ସହାୟତା ମିଳିବାର୍ ଲାଗି ଆମେ ଦାବି କରୁଛୁ ଯୁଗ ଯୁଗର ଅବିଶ୍ୱାସ ଫେଲ୍ ମାରିଲା
अलता नाई थिला सिंदूर लिभिगला सावित्री व्रत दिन विधवा हला सधवा नारी अमावास्यारे अंधार होइगला जीवन घटना को नहीं साधारण रे चर्चा हारीगला सावित्री जीतीगला जम बलांगीर घटेश्वर और कैमेरा पर्सन करुणाकर सहित मनोरंजन ओडिशा रिपोर्टर।